କରମସାନୀ ପର୍ବ ଆଦିବାସୀ ସମ୍ପ୍ରଦାୟର ଏକ ଗଣପର୍ବ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲିର ବିକ୍ରମନଗର ଗାଁରେ ବସନ୍ତ ବରିହା, ଶକୁନ୍ତଳା ବରିହା ସମେତ ଗାଁର ସମସ୍ତ ଲୋକ ଏହି ଗଣପର୍ବରେ ସାମିଲ ହୁଅନ୍ତି। ଗଣପର୍ବରେ ବିନା ଭେଦଭାବରେ ସେମାନେ ଏ କରମସାନୀ ଦେବୀଙ୍କର କରମସା କର୍ମା ଗଛର ଡାଳକୁ ପୂଜା କରି ଉପଭୋଗ କରନ୍ତି। ଏଇଟା କାଣ ପରବ ପାଳନ କରୁଛନ୍? ଏଇଟା ଆଗରୁ ବୁଢ଼ା ଅମଲରୁ ପୂର୍ବା ପୁରୁଷାରୁ ଚଲି ଆସୁଛେ, ମାନେ କରମସାନୀ ବୋଲିକରି ଗୋଟେ ପୂଜା ସବୁ ବର୍ଷ ପ୍ରତିବର୍ଷ ଏଇଟା କରାହଉଛେ, ବରଷକ ଥରେ କରାଯାଏସି। କାଣା କାଣା କରୁଛନ୍ ଏ କରମସାନୀ ପୂଜାଥି? କରମସାନୀ ପୂଜାଥି ମାନେ କର୍ମା ଡାଲ ଅନାଯାଏସି, ଆଉ ମଡ଼ୁଆ ମରାଯାଏସି, ଚାରିଟା କନା ଗଡ଼ା ଯାଏସି, ପଦ୍ମ ଫୁଲ ଦିଆଯାଏସି, ଆଉ ମଝାତି କରମସାନୀ ପୂଜା ଦିଆଯାଏସି। ଆଉ କାଣା କାଣା ହେସି? ଅନେକ କରମସାନୀ ମା କରମସାନୀର ତାଙ୍କର ଗାନା ବାଜନା ନଚା ଡେଗା ବହୁତ ପ୍ରକାର। କର୍ମା ପୂଜା, ଗଛକୁ ପୂଜା, କରମସାନୀ ପର୍ବ ଆଦିବାସୀ ସମ୍ପ୍ରଦାୟର ଏକ ମହାନ ପର୍ବ। ଏହି ପର୍ବରେ ନାରୀ ପୁରୁଷ ଭେଦଭାବରେ ସମସ୍ତେ ସମ୍ପ୍ରଦାୟର ଭାଗ ନିଅନ୍ତି। ତୁମର ଘରେ ଏତିକି ଲୋକ ଅଛନ୍, ଟେଣ୍ଟ ମାରିଛ, ଚଉଲ ପାଚରୁଛ, ହେଣେ ମଣ୍ଡପ ବନଉଛନ୍, କାଁ ଯାଇଟା ଯାତ୍ରା କରୁଛୁ? କାଁ ଯାତ୍ରା? କରମସାନୀ ଯାତ୍ରା। ଏ କରମସାନୀ ଯାତ୍ରା ଥି କାଣା କାଣା କରସ? କାଁ କରସୁଁ, ଲୋକ ବାକେ ଡକାସୁଁ, ନଚା ଡେଗା କରସନ୍, ନଚିନିଆ ବଜିନା ମାଲକେ ମତଦାନ ଟିକେ ଟିକେ ଦେସୁଁ। ଏଠି ଲୋକ ଜନ ବିଭିନ୍ନ ଗାଁନୁ ବି ଆସନ୍ ଦେଖି? ହଁ, ବିଭିନ୍ନ ଗାଁରୁ ବି ବହୁତ ଆସିବେ। ରାତ ସାରା ଏଇଟା ରାତ ସାରା ନଚା ଡେଗା ଗୀତ ବାଦ୍ୟ ଅନେକ ହେବା, ମାନେ ଆର ଦିନ 8 ବଜେ ତ। କରମସାନୀ ପୂଜା କରୁଛ ଯେ ଖୁସ ଲାଗୁଛେ? ଖୁସି ନି ଲାଗ୍ବା କେ ବୁଆ, ସବୁଦିନ କରି ଆଉଛୁ, ଆଉ ଖୁସି ଲାଗୁଛେ ବୋଲି ତ କରୁଛୁ, ଖୁସି ନି ଲାଗ୍ଲେ କରୁଛୁ। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରେ, ସେମାନେ ଏହି ପ୍ରକାର ପର୍ବ ତାଙ୍କ ସମୁଦାୟ ତାଙ୍କ ସମ୍ପ୍ରଦାୟରେ ପାଳନ କଲେ ସମାଜରେ ଏକ ପରିବର୍ତ୍ତନ ଆସିବ। ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବିକ୍ରମନଗର ଗାଁରୁ ଇଣ୍ଡିଆ ଅନହର୍ଡ଼ ପାଇଁ ମୁଁ ସରୋଜ କୁମାର ସୁନା।